କିଛି ସତ କିଛି ଗପ ସେମିତି ସୁନ୍ଦର ଗପଟିଏ ଆଜି ଆପଣମାନଙ୍କ ପାଇଁ। ଗାଁର ନାଁ ଝରାଫୁଲ, ଝିଅର ନାଁ ମଲ୍ଲି। ଆତ୍ମଶକ୍ତିର ଅଭାବ ନାହିଁ ତା ପାଖରେ, କିନ୍ତୁ ତା ଘରେ ଅନେକ ଅଭାବ ଅଛି। ତଥାପି ତା ସ୍ୱଭାବରେ କୌଣସି ଅଭାବ ନାହିଁ ବୋଲି ତା ଗାଁର ଲୋକେ କୁହନ୍ତି। ନାଁଟି ତାର ମଲ୍ଲି, ତା ଗାଁର ନାଁ ଝରାଫୁଲ। ବୟସ ଦେଖିବାକୁ ଗଲେ କିଛି ବି ନୁହେଁ ତା ତ୍ୟାଗ ଆଗରେ। ମାତ୍ର 12 ବର୍ଷ, କିଏ ବା ବୟସ। ଖେଳକୁଦ ବୟସରେ ସେ ତା ଘରର ଦାୟିତ୍ୱକୁ ନିଜ କୁନି କୁନି କାନ୍ଧରେ ବୋହି ଚାଲିଛି। କେବେ ଅଭିଯୋଗ କରିନି ତା ପରିସ୍ଥିତି ଆଗରେ। ଘରେ ତାର ରୋଗଶଯ୍ୟାରେ ବୁଢ଼ା ବାପା, ମା ଅନେକ ଦିନ ତଳୁ ଆରପାଇକୁ ଚାଲି ଯାଇଛନ୍ତି। ଗାଁ ମନ୍ଦିରରେ, ଗାଁ ବଗିଚାରୁ ଫୁଲ ତୋଳି ପ୍ରତ୍ୟେକ ଦିନ ମଲ୍ଲି ଫୁଲ ବିକି 2 ମୁଠା ଖାଦ୍ୟ ଯୋଗାଇଥାଏ 2 ଜଣଙ୍କ ପାଇଁ। ଅଭିଯୋଗ ନକରି ମା ପରି ସେବା କରି ଚାଲେ ରୋଗଶଯ୍ୟାରେ ପଡ଼ି ରହିଥିବା ବୁଢ଼ା ବାପାଙ୍କର। ଫୁଲରେ ଭରି ରହିଥିବା ମିଠା ପରି ମଲ୍ଲିର ସ୍ୱରରେ ବି ଭରି ରହିଥିଲା ମିଠା। ପ୍ରତ୍ୟେକ ଦିନ ସକାଳୁ ଗାଁ ମନ୍ଦିରରେ ଫୁଲ ବିକିବା ସହିତ ମଲ୍ଲିର ଗୀତ ଶୁଣିବା ପାଇଁ ଝରାଫୁଲ ଗାଁର ପ୍ରତ୍ୟେକଟି ଲୋକ ଅପେକ୍ଷା କରିଥାନ୍ତି। ଆଜି କିନ୍ତୁ ମଲ୍ଲି ନୀରବ। ନା ଗାଁ ମନ୍ଦିରରେ ଆଉ ଫୁଲ ବିକ୍ରି ହେବ, ନା ମଲ୍ଲିର ମିଠା ଗୀତ ଶୁଣିବା ପାଇଁ ମିଳିବ। ମଲ୍ଲିର ଅସହାୟତା ଆଗରେ ବର୍ଷାର ପ୍ରବଳତା କିଛି ନୁହେଁ। ସକାଳୁ ସକାଳୁ ନଦୀ ପାଖ ବଗିଚାକୁ ଫୁଲ ଆଣିବା ପାଇଁ ଯାଏ। ନିରୀହ ମଲ୍ଲିଟା ଆଜି ନୀରବ ସାଜିଯାଇଛି। ଏଣେ ଏ ଗାଁର ଲୋକ ଜାଣିଛନ୍ତି ଏ ଗାଁର ସୁନା ଝିଅ ମଲ୍ଲି କେବେ ବି ଫେରିବନି ଆଉ ଏ ମନ୍ଦିରକୁ ଫୁଲ ବିକିବା ପାଇଁ, ତା ସ୍ୱରର ମିଠା ଗୀତ ଶୁଣିବା ପାଇଁ। ବୋଧହୁଏ ନଦୀ ତା ଗର୍ଭରେ ଅଭାଗିନୀ ମଲ୍ଲିକୁ ସ୍ଥାନ ଦେଇଦେଇଛି। ଏଣେ ରୋଗଶଯ୍ୟାରେ ପଡ଼ିଥିବା ବୁଢ଼ା ବାପାଟା ପାଗଳ ପରି ନଦୀ ବନ୍ଧରେ ଅପେକ୍ଷା କରିଛି ତା ଝିଅ ମଲ୍ଲିକୁ। କାହାଣୀର ଶେଷରେ କାହିଁକି ଏମିତି ଅନେକ ମଲ୍ଲି ଝରି ଯାଇଛନ୍ତି ଅଦିନରେ, ଅଭାବ, ଦୁଃଖ, ଅସହାୟତାର ପରିସ୍ଥିତିରେ। ଏ ଝରାଫୁଲ ଗାଁର ମଲ୍ଲି ପରି।